ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ତେଜସ୍ ଯେତେବେଳେ କିଚେନ୍ ରୁମ୍ ଆଡ଼କୁ ଯାଉଥିବେ ଆଉ ସେହି ସମୟରେ ଟିନା ଆଉ ମୀନା ଦୁହେଁ କଥା ହେଉଥିବେ। ଆଉ ଟିନା ମୀନାକୁ କହୁଥିବ, ଆରେ ତୁ ସେଇ ଜୁସ୍ କାହିଁକି ବନେଇବାକୁ ଜିଦ୍ କରୁଛୁ? ତାକୁ ପିଇଲା ପରେ ତ୍ରିଶିକାର ଦେହ ବହୁତ ଖରାପ ହୋଇଯାଇଥିଲା ଆଉ ତା ଛୁଆ ନଷ୍ଟ ହେବାକୁ ଯାଉଥିଲା। ସେଥିପାଇଁ ତ୍ରିନାଲିକୁ ସେମାନେ ଘରୁ ବାହାର କରିଦେଲେ। କିନ୍ତୁ ଏହି କଥା କେହି ଜାଣିନାହାନ୍ତି ଯେ ସେ ଜୁସ୍ ଆମେ ବନେଇଥିଲୁ ବୋଲି। ଆଉ ଏକଥାକୁ ତେଜସ୍ ଶୁଣି ନିଅନ୍ତି। ଆଉ ତେଜସ୍ କୁହନ୍ତି, ଆରେ ତମେ ଦୁଇ ଜଣ ସେଇ ଜୁସ୍କୁ ବନେଇଥିଲ? ଏକଥା ଶୁଣି ଟିନା ମୀନା ଡରିଯାଆନ୍ତି ଆଉ କୁହନ୍ତି, ନା ନା ଆମେ ବନେଇନୁ। ଟିନା କହୁଥିବ ମୀନା ବନେଇଥିଲା ଆଉ ମୀନା କହୁଥିବ ଟିନା ବନେଇଥିଲା ବୋଲି। ଏବେ ତେଜସ୍ ବୁଝିଯାଆନ୍ତି ୟା ଭିତରେ କିଛି ନା କିଛି ଅଛି। ଆଉ ସତ ସାମ୍ନାକୁ ଆଣିବାକୁ ଟିନା ଆଉ ମୀନାଙ୍କୁ ପ୍ଲାନିଂ କରି କୁହନ୍ତି, ଆରେ ତମେମାନେ କାହିଁକି ବ୍ୟସ୍ତ ହେଉଛ? ମୁଁ ତମମାନଙ୍କୁ କିଛି ବି କହିବିନି। ବାସ୍ ସେ ଜୁସ୍ କେମିତି ବନେଇଥିଲ ସେ ପ୍ରୋସେସଟା ଦରକାର। ଆଉ ସେ ଜୁସ୍ଟା ପିଇଲା ପରେ ମୋତେ ବହୁତ ଭଲ ଲାଗିଥିଲା। ଅବଶ୍ୟ ସେ ଜୁସ୍ ପିଇଲା ପରେ ତ୍ରିଶିକାଙ୍କ ଛୁଆ ନଷ୍ଟ ହେବାକୁ ଯାଉଥିଲା, କିନ୍ତୁ ସେ ଜୁସ୍ ମୁଁ ପିଇବି। ଏକଥା ଶୁଣି ଟିନା ଆଉ ମୀନା ସେ ଜୁସ୍କୁ ଆଉ ଥରେ ବନାନ୍ତି। ଲାଷ୍ଟରେ ସେମାନେ ଅମୃତଭଣ୍ଡା ପକାଇବାକୁ ଯାଆନ୍ତି। ଏସବୁ ଦେଖି ତେଜସ୍ ଆଶ୍ଚର୍ଯ୍ୟ ହୋଇପଡ଼ିବେ ଆଉ କହିବେ, ଆରେ ତମେ ଏଥିରେ ଅମୃତଭଣ୍ଡା କାହିଁକି ଦେଉଛ? ତାପରେ ସେମାନେ କୁହନ୍ତି, ୟାକୁ ପକାଇଲା ପରେ ଜୁସ୍ର ଟେଷ୍ଟ ଆହୁରି ବଢ଼ିଯାଏ, କାହିଁକିନା ଏହି ଜୁସ୍ ବନେଇବା ପାଇଁ ତମ ମା ହିଁ କହିଥିଲେ। ଏକଥା ଶୁଣି ତେଜସ୍ ବୁଝିଯାଆନ୍ତି ୟା ଭିତରେ କିଛି ନା କିଛି ରହସ୍ୟ ଅଛି। ଆଉ ଟିନା ଆଉ ମୀନା କହିବେ, ଆମେ ଏଇ ଜୁସ୍କୁ ନେଇ ତ୍ରିନାଲିକୁ ଦେଲୁ ଆଉ କହିଲୁ ୟାକୁ ନେଇ ତମ ଭଉଣୀକୁ ଦେଇଦିଅ, ଆଉ ସେ ନେଇ ତାଙ୍କୁ ଦେଇଦେଲେ। ହେଲେ ଜୁସ୍ ଆମେ ବନେଇଥିଲୁ ଆଉ ତ୍ରିନାଲିକୁ ସମସ୍ତଙ୍କ ସାମ୍ନାରେ ଦୋଷୀ ବନେଇଦେଲୁ। ଏକଥା ଶୁଣି ତେଜସ୍ ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି ଆଉ କୁହନ୍ତି, ତାହେଲେ ତ୍ରିନାଲିଙ୍କର କିଛି ବି ଭୁଲ ନାହିଁ। ଏସବୁ କ'ଣ ହେଉଛି ମୋ ସହ? ମୁଁ ପୁଣି ଥରେ ତ୍ରିନାଲିକୁ ଏ ଘରକୁ ନିଶ୍ଚୟ ଫେରାଇ ଆଣିବି।